ପୁଲିସ ଜନସାଧାରଣଙ୍କର ବନ୍ଧୁ ଆଉ ଏ ସମ୍ପର୍କ ସେତୁ ବଜାୟ ରଖିବା ଆମର ସବୁବେଳେ କର୍ତ୍ତବ୍ୟ ବୋଲି ଆମେ ଭାବୁ। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ପୁଲିସ ବ୍ୟାଣ୍ଡର ଆଜି ଆମେ ଗୋଟେ ଡିସପ୍ଲେ ଏଇଠି ଗାନ୍ଧୀ ସ୍ମୃତି ପୀଠରେ ଅର୍ଗାନାଇଜ୍ କରିଥିଲୁ। ଆପଣ ସବୁଠୁ ଖୁସିର କଥା ଏଇ ଜାଗାଟି ଏତେ ସୁନ୍ଦର ମନୋରମ ଆଉ ଗାନ୍ଧୀଙ୍କ ସ୍ମୃତିରେ ହେଇଛି। ଏଠି ଅନେକ କଟକ ସହରବାସୀ ଆସନ୍ତି ଇଭିନିଂ ୱାକ୍ କରିବାକୁ ପାର୍କକୁ। ତେଣୁ ଆମେ ଭାବିଲୁ ଏଇଠି ଗୋଟେ ମ୍ୟୁଜିକାଲ ଶୋ ଆମ ପୁଲିସ ବ୍ୟାଣ୍ଡ ତରଫରୁ ଆରେଞ୍ଜ କରିବାକୁ। ଭାରି ଖୁସି ଲାଗୁଛି ଦେଖିକି ଯେ ଏତେ ସଂଖ୍ୟାରେ କଟକବାସୀ ଏଇ ଯେଉଁ ଆମ ବ୍ୟାଣ୍ଡ ଶୋ ଦେଖୁଛନ୍ତି। ଆଉ ମୁଁ ଖାଲି କଥା ଦେଉଛି ଯେ ଆଗାମୀ ଦିନରେ କଟକର ଅନ୍ୟ ଜାଗାରେ ବି ଏମିତି ସିମ୍ବଲିକ ଜାଗାରେ ବି ଆମେ ଏ ଶୋ କରିବୁ। ଆମର ଲକ୍ଷ୍ୟ ହେଲା ଯେ ପୁଲିସ ଯେଉଁ ଜନତା ବନ୍ଧୁ ସେ ବନ୍ଧୁତ୍ୱକୁ ବଜାୟ ରଖିବା ସବୁ ପରିପ୍ରେକ୍ଷୀରେ ଆବଶ୍ୟକ। ତେଣୁ ଆମର ପ୍ରଚେଷ୍ଟା।